ନମସ୍କାର। ଚାଲନ୍ତୁ ମାଟି ଦ୍ୱୀପରେ ଆଉ ଏକ ସଂଗୃହୀତ କାହାଣୀ ଶୁଣିବା। କାହାଣୀଟିର ଶୀର୍ଷକ ଫରିଦଙ୍କ କଥାର ମର୍ମ। ଚାଲନ୍ତୁ ଶୁଣିବା। ଆରବର ରାଜା ଥିଲେ ବହୁତ ଶକ୍ତିଶାଳୀ ଏବଂ ଅମାପ ସମ୍ପତ୍ତିର ଅଧିକାରୀ। ତଥାପି ତାଙ୍କର ରାଜ୍ୟ ଜୟ ଓ ସମ୍ପତ୍ତି ଆହରଣର ନିଶା ତୁଟୁନଥାଏ। ସେ ନିଜ ଆଖପାଖ ସବୁ ରାଜ୍ୟ ଜୟ କଲେ ଏବଂ ଜଣେ ଦିଗ୍ବିଜୟୀ ରାଜା ଭାବେ ଛାତିକୁ କୁଣ୍ଢେମୋଟ କଲେ। ଦିନେ ରାଜା ଖବର ପାଇଲେ ଯେ ସନ୍ଥ ଫରିଦ ତାଙ୍କ ରାଜ୍ୟକୁ ଆସିଛନ୍ତି। ରାଜା ତାଙ୍କୁ ବହୁତ ଭକ୍ତି କରୁଥିବାରୁ ରାଜା ତାଙ୍କୁ ଦେଖା କରିବା ଲାଗି ଗଲେ। ସନ୍ଥ କୁଟୀର ଭିତରେ ଚିନ୍ତନରେ ବୁଡ଼ି ରହିଥିଲେ। ତାଙ୍କର ଜଣେ ଅନୁଗତ ସନ୍ଥ ଫରିଦଙ୍କୁ ରାଜାଙ୍କୁ ଆସିବାର ଖବର ଦେଲା। ଫରିଦ ଏହା ଶୁଣି କହିଲେ, "ବାବୁ, ଯାଇ କହିଦିଅ ଯେ ଏ ଦରିଦ୍ର ରାଜାଙ୍କୁ ମୁଁ ଦେଖା କରିବି ନାହିଁ।" ଫରିଦଙ୍କ ଅନୁଗତ ଡରିମରି ରାଜାଙ୍କ ଗୋଡ଼ ତଳେ ପଡ଼ି ତାହା କହିବାରୁ ରାଜା ବିସ୍ମିତ ହେଲେ। କିନ୍ତୁ ଫରିଦ ଏଭଳି କହିବା ପଛରେ କିଛି ଅର୍ଥ ଥିବ ବୋଲି ସେ ଭାବିଲେ। ସେ ଫେରିଆସି ନିଜ ବିଚକ୍ଷଣ ମନ୍ତ୍ରୀଙ୍କୁ ଫରିଦଙ୍କ କଥାର ଅର୍ଥ କ'ଣ ହୋଇପାରେ ବୋଲି ପଚାରିଲେ। ମହାମନ୍ତ୍ରୀ ଟିକିଏ ଭାବି କହିଲେ, "ମହାରାଜ, ଆପଣଙ୍କ ପାଖରେ ସବୁ ଥାଇ ବି ଆହୁରି ପାଇବାର ଆପଣ ରାଜ୍ୟ ଜୟ କରୁଥିବାରୁ ଆପଣ ପ୍ରକୃତରେ ଜଣେ ଦରିଦ୍ର ବୋଲି ଫରିଦ କହିଛନ୍ତି। ଜଣକ ପାଖରେ କିଛି ନ ଥାଉ ପଛକେ ସେ ଯଦି ଅଧିକ ପାଇବାକୁ ନ ଚାହେଁ, ତେବେ ସେ ହିଁ ପ୍ରକୃତରେ ଧନୀ।" ରାଜା ଏବେ ଫରିଦଙ୍କ କଥାର ମର୍ମ ବୁଝିପାରିଲେ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।